ସୁହାଗପୁରରେ ହିଙ୍ଗୁଳା ପୂଜା ଆରମ୍ଭ। 144 ଧାରା ସତ୍ତ୍ୱେ ହିଙ୍ଗୁଳା ପୀଠରେ ଭକ୍ତଙ୍କ ଗହଳି। ମୟୂରଭଞ୍ଜ ବଡ଼ସାହି ବ୍ଲକ ଅନ୍ତର୍ଗତ ସୁହାଗପୁର ପଞ୍ଚାୟତର କୌଡ଼ି ଖଣି ଗାଁରେ ରହିଛି ମା ହିଙ୍ଗୁଳାଙ୍କ ମନ୍ଦିର। ପ୍ରତିବର୍ଷ ମାଘ ମାସ ଶୁକ୍ଲପକ୍ଷ ଅଭିରା ପୂର୍ଣ୍ଣମୀ ପରେ ପ୍ରଥମ ଶନିବାର ବା ମଙ୍ଗଳବାରରେ ମାଆଙ୍କ ବଡ଼ ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଏହି ପୂଜାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଚଳିତ ବର୍ଷ କରୋନା କଟକଣା ସତ୍ତ୍ୱେ ମାଆଙ୍କ ପୂଜାରେ ଭକ୍ତଙ୍କ ସମାଗମ ହୋଇଛି। ମାନସିକଧାରୀମାନେ ପୂଜାର୍ଚ୍ଚନା କରିଛନ୍ତି। ଖୁସି ତ ଆଜ୍ଞା ନିହାତି ଲାଗିବ ଆମକୁ, କାହିଁକି ନା ମାଆଙ୍କରଟା ଗୋଟେ ବିଶେଷ ଦିନରେ ବହୁତ ବଡ଼ ପୂଜା, ଆଉ ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ ହୁଏ। ତ ଆମେ ସକାଳୁ ବି ପରିଲକ୍ଷିତ କରୁଛୁ ଯେ ସକାଳେ ଯେଉଁ ତୁଳନାରେ ଭିଡ଼ ହେଇଥାଏ ସେ ତୁଳନାରେ ଆସ୍ତେ ଆସ୍ତେ ଏବେ ଭିଡ଼ ଆସ୍ତେ ଆସ୍ତେ ଆଗକୁ ଆଗକୁ ବଢ଼ିଲାଣି, ଭିଡ଼ ଟିକେ ଟିକେ ହେଉଛି। ଅଲଗା ଭକ୍ତମାନେ ବି ବହୁତ ଶୃଙ୍ଖଳାର ସହିତ ଅଛନ୍ତି, ସେଇଟା ସବୁଠୁ ବଡ଼ ଖୁସି ଲାଗୁଛି। ଲକଡାଉନ ଯୋଗୁଁ ତ ଏମିତିକା ହେଇଛି ଆଉ କରୋନା ପାଇଁ କୋଭିଡ ପାଇଁ ଆଉ ଭଲ ଲାଗୁଛି। ମାଆଙ୍କର ଦର୍ଶନ ପାଇଲେ ବହୁତ ଖୁସି ଲାଗିଲା। ମାଆଙ୍କ ପ୍ରତି ବହୁତ ବିଶ୍ୱାସ, ଯାହା ଯାହା ମାଗିଛୁ ତାହା ଦେଇଛନ୍ତି ମାଆ, କେବେ ବି ନିରାଶ କରେଇ ନାହାନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛୁ। ଆମେ ସକାଳୁ ଅନ୍ଧାରୁ କାମ ସାରିକି ଆସିଲୁଣି ପରା। ମାଆ ହିଙ୍ଗୁଳାଙ୍କ ପଛରେ ରହିଛି ଅନେକ ଲୋକ କଥା। ବିଭିନ୍ନ ଗାଁରେ ବାରମ୍ବାର ଘର ପୋଡ଼ି ହେଉଥିଲା, ତେବେ ସେଥିରୁ ରକ୍ଷା ପାଇବା ପାଇଁ ଗ୍ରାମବାସୀ ହିଙ୍ଗୁଳାଙ୍କୁ ପୂଜାର୍ଚ୍ଚନା କରିଥିଲେ। ସେବେଠାରୁ ଗାଁରୁ ଅଗ୍ନିଭୟ ଦୂରେଇ ଯାଇଛି। ଏହି ପୀଠରେ ମନସ୍କାମନା କଲେ ସମସ୍ତ ଅଗ୍ନିଭୟ ଦୂରେଇ ଯାଏ ବୋଲି ସାଧାରଣରେ ବିଶ୍ୱାସ ରହିଛି। ତଥାପି ବି ବହୁତ ଭଲ ଲାଗୁଛି, ମାଆଙ୍କ ଦର୍ଶନ କଲୁ ଆଉ ବହୁତ ଖୁସି ଲାଗୁଛି ଯେ ଏତେ ପରେ ବି ମାଆଙ୍କର ମେଳା ହେଉଛି, ଭକ୍ତ ଆସୁଛନ୍ତି ଦେଖିବା ପାଇଁ। ଆଉ ତାପରେ ବି ପୋଲିସ ଭାଇମାନେ ସମସ୍ତେ ପ୍ରୋଟେକ୍ଟ ଅଛନ୍ତି, କୋଭିଡ ପାଇଁ ବି ସମସ୍ତେ ଗାଇଡଲାଇନ ବି ବହୁତ ଅଛି, ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆସିଛୁ ମେଳା ଦେଖିବା ପାଇଁ। ଅଗ୍ନିଦେବୀ ମା ହିଙ୍ଗୁଳା ଶ୍ରଦ୍ଧା ଓ ଭକ୍ତିର ସହ ଏଠାରେ ପାଳନ ହୋଇଯାଇଛି ବଡ଼ଯାତ୍ରା। ମହାମାରୀ ଅଟକାଇ ପାରିନି ବାଧା ବିଘ୍ନ, ପବିତ୍ର ଦିନରେ ମାଆଙ୍କ ଦର୍ଶନ କରି କୃତାର୍ଥ ହୋଇଛନ୍ତି ଭକ୍ତ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।